सुप्रभात पिलामाने मु कुलमणि साहू शिक्षक बड़मंग यूजीपी स्कूल आली ब्लॉक केन्द्रापड़ा। अच्छा पिलामाने पणस रस बड़ सरस पैड़ बड़ मधुर बिलुआ बड़ चतुर बौला फुलर बास चहट चौपास ए नवघनर घर ये सब कथा तुमे केउठी पढ़ीच मने पड़ुछि? हाँ पिला माने तुमे ठीक कहिच। तुमे सब ए कथा वर्णबोध बही रे पढ़ीच। जानिछ पिलाए छबिला मधु वर्णबोध किए लिखिथिले? हाँ छबिला मधु वर्णबोध भक्त कवि मधुसूदन राव लिखिथिले। मधुसूदन राव को आमे भक्त कवि भाव में जानू। आस पिलाए आज आउ किछि उड़िया कविंकर उपाधि विषय रे जानिबा। भक्त कवि मधुसूदन राव, पल्ली कवि नंदकिशोर बल, स्वभाव कवि गंगाधर मेहर, कविवर राधानाथ राय, कवि सम्राट उपेन्द्र भंज। तेबे पिला माने भक्त कवि मधुसूदन राव 1853 मसीहा जानुआरी 19 तारिख रे पुरी रे जन्म ग्रहण करथिले। तांको लेखा गुड़िक ईश्वर भावना पूरी रहिथिबारु तांको भक्त कवि उपाधि रे भूषित करा जायछि। से अनेक गल्प, प्रबंध और कवितावली रचना कर जाइछन्ति। सेथि मध्यरु केतोटीर नाम हेउछि छांदमाला, कुसुमांजलि, उत्कल गाथा, प्रबंधमाला, वर्णबोध इत्यादि। वर्णबोध पुस्तकटी ओडिया साहित्यर एक अमूल्य संपद। तेबे पिला माने आस आज चतुर्थ श्रेणी साहित्य कलिका पुस्तकरू तांको लिखित एक कविता संध्या पाठ करिबा। पिला माने कविताटी मु आवृत्ति कला बेले तुम्हे माने मो सहित मिसी कविताटी को आवृत्ति करिवो। कवि मधुसूदन राव। अस्त हेले दिन मणि हेला दिन शेष, आसई रजनी राणी धरी कला बेश, संध्या हेला बोली पक्षी गण, राब देई जे झाबासे करंती गमन, धूଳି उड़ाईण दांडे करी हंबारड़ी, जाउछन्ति गोरु पल गोठरू बाहुड़ी, हल काम सारी चषा महानंदरे, नाना रंगे गीत गाई बाहुड़ई घरे, चाहू चाहू अंधकार घोटई गगन, आबरई जलस्थल पर्वत कानन, रत्न दीपावली प्राय तारा कोटि कोटि, जळुछन्ति आकाशरे होई गोटी गोटी, भांगी जाइअछि एबे दिवस गहळ, नाही आउ ए भुवने जीवन चहळ, दिन श्रम अन्ते बसी निज निज घरे,
ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ତୁମେମାନେ ମୋ ସହିତ ତ କବିତାଟି ଆବୃତ୍ତି କରିଥିବ। ଏବେ ଭିଡ଼ିଓଟିକୁ ପଜ୍ କରି ସନ୍ଧ୍ୟା କବିତାର ପ୍ରଥମ ପଦଟି ତୁମେ ନୀରବରେ ଟିକେ ପଢ଼ିନିଅ। ତାପରେ ଆମେ ଶବ୍ଦାର୍ଥ ଆଲୋଚନା କରିବା। ଶବ୍ଦାର୍ଥ ଆଲୋଚନା କଲାବେଳେ ତୁମେ ତୁମ ଖାତାରେ ଶବ୍ଦାର୍ଥ ଗୁଡ଼ିକ ଲେଖିନେବ। ତାପରେ ସେହି ପଦଟିକୁ ଆମେ ଆଲୋଚନା କରିବା। ପିଲାମାନେ, ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ହେଉଛି ଦିନମଣି ସୂର୍ଯ୍ୟ, ରଜନୀରାଣୀ ରାତି, ଯେଝା ନିଜ ନିଜ, ବାସେ ଅର୍ଥାତ୍ ବାସରେ ବା ଘରେ। ପିଲାମାନେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଜାଣିଛ ତ? ଠିକ୍ ସେହିପରି ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି ପୃଥିବୀରେ ସକାଳ ହୁଏ। ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି ସେତେବେଳେ ଗୋଧୂଳି ବା ସନ୍ଧ୍ୟାକାଳ ଆରମ୍ଭ ହୁଏ। ସୂର୍ଯ୍ୟ ଯେତେବେଳେ ଆମ ମୁଣ୍ଡ ଉପରେ ଥାଆନ୍ତି ସେ ସମୟକୁ ଆମେ ମଧ୍ୟାହ୍ନ କହିଥାଉ। ପିଲାମାନେ, ସୂର୍ଯ୍ୟ ଅସ୍ତ ହେଲା ପରେ ରାତି ତାର କଳା ବେଶ ଧରି ପୃଥିବୀକୁ ଆସେ। ସେହି ସମୟରେ ପକ୍ଷୀମାନେ ରାବ ଦେଇ ସନ୍ଧ୍ୟା ହେଲା ବୋଲି କହି କହି ସେମାନଙ୍କ ନିଜ ନିଜ ବାସସ୍ଥାନକୁ ଫେରି ଆସନ୍ତି। ପିଲାମାନେ, ଆସ ଏହି ପଦଟିରୁ କିଛି ପ୍ରଶ୍ନୋତ୍ତର କରିବା। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଉତ୍ତର ହେଉଛି ସୂର୍ଯ୍ୟଙ୍କୁ ଦିନମଣି କୁହାଯାଇଛି କାରଣ ସୂର୍ଯ୍ୟ ନଥିଲେ ପୃଥିବୀରେ ଦିନ ହୁଅନ୍ତା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆସୋଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଆସୋଇ ରଜନୀ ରାଣୀ ଧରି କଳା ବେଶ ଏକଥା କହିବାର ଅର୍ଥ ହେଉଛି ରାତି ଯେତେବେଳେ ଆସେ ଚାରିଆଡ଼େ ଅନ୍ଧାର ଘୋଟିଯାଏ। ତେଣୁ ରଜନୀ ରାଣୀଙ୍କୁ କଳା ବେଶ ଧରି ଆସନ୍ତି ବୋଲି କୁହାଯାଇଛି। ପକ୍ଷୀମାନେ କେତେବେଳେ ବସାକୁ ଫେରନ୍ତି? ହଁ ପିଲାମାନେ, ପକ୍ଷୀମାନେ ସୂର୍ଯ୍ୟ ଅସ୍ତ ହେଲେ ବସାକୁ ଫେରନ୍ତି। କବି ଏଠାରେ ପକ୍ଷୀମାନେ କ'ଣ କହି କହି ଫେରନ୍ତି ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ପକ୍ଷୀମାନେ ସନ୍ଧ୍ୟା ହେଲା କହି କହି ଫେରନ୍ତି। ପିଲାମାନେ, କବିତାର ଦ୍ୱିତୀୟ ପଦଟିକୁ ମନ ଦେଇ ପଢ଼। ଆମେ ତାର ଶବ୍ଦାର୍ଥ ଓ କବିତାର ଅର୍ଥ ବୁଝିବା। ପିଲାମାନେ, ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଉଛି ଗୋଠ ଅର୍ଥାତ୍ ଚାରଣ ଭୂମି, ମହା ଆନନ୍ଦ ଅର୍ଥାତ୍ ବହୁତ ଖୁସି, ରଙ୍ଗ ଅର୍ଥାତ୍ କୌତୁକ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି ଧରାପୃଷ୍ଠକୁ ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଛି। ସେହି ସମୟରେ ଦାଣ୍ଡରେ ଧୂଳି ଉଡ଼ାଇ ଗୋରୁପଲ ଫେରି ଆସୁଛନ୍ତି ଗାଁ ଆଡ଼କୁ। ଆମ ଗାଁର ଚଷା ଭାଇମାନେ ମହା ଆନନ୍ଦରେ ଚାଷ କାମ ସାରି ହଳ କାମ ସାରି ଘରକୁ ଫେରୁଛନ୍ତି। ବାଟରେ ନାନା ରଙ୍ଗରେ ନାନା କୌତୁକରେ ମନ ଫୁଲାଣିଆ ଗୀତ ଗାଇ ଗାଇ ଘରକୁ ଆସୁଛନ୍ତି। ଆସ ଏହି ପଦରୁ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ? ଏହାର ଉତ୍ତର ହେଉଛି ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଥିବାରୁ ଚାଷୀ ସବୁବେଳେ ଆନନ୍ଦରେ ଘରକୁ ଫେରେ। ଗାଈପଲ କିପରି ଘରକୁ ଫେରନ୍ତି? ଏହାର ଉତ୍ତର ହେଉଛି ଗାଈମାନେ ହମ୍ବାରଡ଼ି ଦେଇ ଦାଣ୍ଡରେ ଧୂଳି ଉଡ଼ାଇ ଘରକୁ ଫେରନ୍ତି। ମନ ଫୁଲାଣିଆ ଗୀତ କିଏ ଗାଏ? ଏହାର ଉତ୍ତର ହେଉଛି ଆମ ଦେଶର ଚଷା ପୁଅମାନେ ମନ ଫୁଲାଣିଆ ଗୀତ ଗାଇଥାନ୍ତି।
ପିଲାମାନେ ଏବେ ଆସ କବିତାଟିର ତୃତୀୟ ପଦର ଅର୍ଥ ବୁଝିବା ଏବଂ କଠିନ ଶବ୍ଦ ଜାଣିବା। ସେଗୁଡ଼ିକ ହେଉଛି ଆବରଇ ଅର୍ଥାତ୍ ଘୋଡ଼ାଇ ଦେବା, କାନନ ଅର୍ଥାତ୍ ବଣ, ରତ୍ନ ଅର୍ଥାତ୍ ମୂଲ୍ୟବାନ ବସ୍ତୁ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଲା ପରେ ଧୀରେ ଧୀରେ ପୃଥିବୀରେ ଅନ୍ଧକାର ଘୋଟିଯାଏ। ଏମିତିକି ଜଳ, ସ୍ଥଳ, ପର୍ବତ, ଜଙ୍ଗଲ ସବୁଆଡ଼େ ଅନ୍ଧାର ଖେଳେଇ ହୋଇଯାଏ। ସନ୍ଧ୍ୟାବେଳେ ଆକାଶରେ କୋଟି କୋଟି ତାରା ଫୁଟି ଉଠନ୍ତି। ମନ୍ଦିରରେ ଯେପରି ସନ୍ଧ୍ୟା ଆଳତି ସମୟରେ ଅନେକ ଦୀପ ଜଳିଲେ ଯେଉଁ ଦୃଶ୍ୟ ଦେଖାଯାଏ, ଠିକ୍ ସେହିପରି ଆକାଶରେ ରତ୍ନ ଦୀପାବଳି ଭଳି ଶୋଭା ପାଆନ୍ତି। ପିଲାମାନେ ଆସ ଆମେ ଏହି ପଦରୁ କିଛି ପ୍ରଶ୍ନର ଆଲୋଚନା କରିବା। ଅନ୍ଧକାର କିପରି ଆସେ? ସୂର୍ଯ୍ୟ ଅସ୍ତ ହେଲା ପରେ ଚାହୁଁ ଚାହୁଁ ଅନ୍ଧକାର ମାଡ଼ି ଆସେ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି କହିଲେ କ'ଣ ବୁଝାଉଛି? ମନ୍ଦିରରେ କିମ୍ବା ଦୀପାବଳି ସମୟରେ ଅନେକ ଦୀପ ଜଳାଯାଏ। ସେ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଲାଗେ। ରାତ୍ରିର ଆକାଶରେ କୋଟି କୋଟି ତାରକା ଫୁଟି ଉଠନ୍ତି। ତାରକା ଖଚିତ ଆକାଶ ମନରେ ଆନନ୍ଦ ଭରିଦିଏ। ଭକ୍ତକବି ମଧୁସୂଦନ ରାଓ ଏଠାରେ ତାରାମାନଙ୍କୁ ରତ୍ନ ଦୀପାବଳି ବୋଲି ବର୍ଣ୍ଣନା କରିଛନ୍ତି। ପିଲାମାନେ ଆସ ସନ୍ଧ୍ୟା କବିତାର ଶେଷ ପଦଟିକୁ ମନେ ପକାଇବା, ତାର ଶବ୍ଦାର୍ଥ ଓ ଭାବାର୍ଥ ବୁଝିବା। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଉଛି ଭୁବନ ଅର୍ଥ ପୃଥିବୀ, ଅନ୍ତେ ଶେଷରେ, ଆକୁଳ ଅର୍ଥାତ୍ ବ୍ୟାକୁଳ, ଅନ୍ତରେ ଅର୍ଥାତ୍ ହୃଦୟରେ, ମୁଦିବା ଅର୍ଥାତ୍ ବନ୍ଦ କରିବା। ଦିନର ଆଲୋକରେ ମଣିଷ, ପଶୁପକ୍ଷୀ, ଜୀବଜନ୍ତୁ, ସାରା ଜୀବଜଗତ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। କିନ୍ତୁ ସନ୍ଧ୍ୟା ଆସିଲେ, ସୂର୍ଯ୍ୟ ଅସ୍ତ ହେଲେ ଏହି କାର୍ଯ୍ୟବ୍ୟସ୍ତତା ବନ୍ଦ ହୋଇଯାଏ। ସମସ୍ତେ ନିଜ ନିଜ ଘରକୁ ଫେରି ଆସନ୍ତି। ଦିନର ପରିଶ୍ରମ ପରେ ସମସ୍ତେ ବିଶ୍ରାମ ନେବା ପାଇଁ ଚାହାନ୍ତି। ତେଣୁ ଘରକୁ ଫେରି ଆସି ସେମାନେ ନିଦ୍ରା କୋଳରେ ନିଜକୁ ସମର୍ପି ଦିଅନ୍ତି ଏବଂ ପୁଣି ଗୋଟିଏ ନୂଆ ସକାଳକୁ ଅପେକ୍ଷା କରନ୍ତି। ଆସ ଆଉ କିଛି ପ୍ରଶ୍ନ ଉତ୍ତର ଦେଖିବା। ଲୋକମାନେ କାମ ଶେଷରେ କେଉଁଠିକୁ ଆସନ୍ତି? ଲୋକମାନେ କାମ ଶେଷରେ ନିଜ ନିଜ ଘରକୁ ଫେରି ଆସନ୍ତି। ସଭିଏଁ କାହିଁକି ବିଶ୍ରାମ ଲୋଡ଼ନ୍ତି? ଶାରୀରିକ ଓ ମାନସିକ ପରିଶ୍ରମ ହେତୁ ଥକା ଲାଗେ। ଥକାରୁ ରକ୍ଷା ପାଇବା ପାଇଁ ନିଦ୍ରା ଓ ବିଶ୍ରାମର ଆବଶ୍ୟକତା ରହିଛି। ପିଲାମାନେ ସନ୍ଧ୍ୟା କବିତାଟି ବୁଝିଲ। ଏବେ ତୁମକୁ ଦୁଇଟି କାମ ଦେଉଛି, ଘରୁ କରିକିନି ଆଣିବ। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଲେଖିବ ଏବଂ ସନ୍ଧ୍ୟା ସମ୍ପର୍କରେ ଅନ୍ୟାନ୍ୟ କବିତା ଖୋଜି ପଢ଼ିବ ଓ ସଂଗ୍ରହ କରି ରଖିବ। ଧନ୍ୟବାଦ।